ପାହାଡ଼ ଚଢ଼ି ଲୋକଙ୍କ ମୌଳିକ ସୁବିଧା ବୁଝିଲେ ରାୟଗଡ଼ା ଜିଲ୍ଲାପାଳ। ଅପହଞ୍ଚ ଇଲାକାକୁ ଗସ୍ତ କଲେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ସରିବା ପରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀ, ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପ, ଗୁଡ଼ାରୀ ବ୍ଲକର ମଧୁବନ ପଞ୍ଚାୟତ ପାହାଡ଼ ଶିଖର ଗ୍ରାମ କର୍ଲାଗୁଡ଼ି, ରେଙ୍ଗାପଦର ଓ କେପିଟି ଗାଁକୁ ଗସ୍ତ କରି ଲୋକଙ୍କ ସମସ୍ୟା ଶୁଣିଥିଲେ। ଦୀର୍ଘ 5 କିଲୋମିଟର ପାଦରେ ଚାଲି ଚାଲି ପାହାଡ଼ ଚଢ଼ି ନାଳ ପାର ହୋଇ ସମସ୍ତ ଗ୍ରାମକୁ ଗସ୍ତ କରିଥିଲେ ଏବଂ ଲୋକଙ୍କ ମୌଳିକ ସୁବିଧା ମଧ୍ୟ ପଚାରି ବୁଝିଥିଲେ। ବିଶେଷ କରି ଆଧାର କାର୍ଡ଼ ଓ ଖାଉଟି କାର୍ଡ଼ ସମସ୍ୟା ବହୁ ପରିମାଣରେ ଥିବା ଯୋଗୁଁ ତୁରନ୍ତ ସେଗୁଡ଼ିକ ସମସ୍ୟାର କିପରି ସମାଧାନ ହେବ ଏବଂ ଏଠାରେ ଏକ କ୍ୟାମ୍ପ କରି ଲୋକଙ୍କ ଆଧାର ଓ ଖାଉଟି କାର୍ଡ଼ ସଂଯୋଗ କିପରି ହେବ ଏନେଇ ଏଠାରେ ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ସମୀକ୍ଷା କରି 3 ଗ୍ରାମକୁ ରାସ୍ତା କରିବା, ପାନୀୟ ଜଳ ଯୋଗାଣ କରିବା, ବିଦ୍ୟୁତକରଣ ସୁନିଶ୍ଚିତ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 3 ଗ୍ରାମର ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ସହ କାର୍ଯ୍ୟାଦେଶ ପ୍ରଦାନ କରି ଘର ଶୀଘ୍ର ଶେଷ କରିବାକୁ ମଧ୍ୟ ଲୋକଙ୍କୁ ସଚେତନତା କରିବା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ କାର୍ଯ୍ୟ ତୁରନ୍ତ କରିବା ନିମନ୍ତେ ଶିଶୁ ବିକାଶ ଯୋଜନା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ମୌଳିକ ସୁବିଧା ପାଉଛନ୍ତି ନା ସେସବୁ ମଧ୍ୟ ଜିଲ୍ଲାପାଳ ଲୋକଙ୍କୁ ପଚାରିଥିଲେ। 3 ଗ୍ରାମର ଲୋକେ ହଠାତ୍ ଜିଲ୍ଲାସ୍ତରୀୟ ଅଧିକାରୀ ସେମାନଙ୍କ ଗ୍ରାମରେ ପହଞ୍ଚି ସେମାନଙ୍କ ସହ ବିଭିନ୍ନ ଉନ୍ନୟନମୂଳକ ଆଲୋଚନା କରିବା ଦେଖି ଗ୍ରାମବାସୀ ଯେତିକି ଆଶ୍ଚର୍ଯ୍ୟ ହୋଇଥିଲେ ସେତିକି ଆନନ୍ଦ ମଧ୍ୟ ହୋଇଥିଲେ। ଗ୍ରାମବାସୀ ଏହି ସମୟରେ ଜିଲ୍ଲାପାଳଙ୍କୁ ଦେଖି ବହୁତ ଆନନ୍ଦିତ ମଧ୍ୟ ହୋଇଥିଲେ। ଜିଲ୍ଲା ପ୍ରଶାସନର ଆଗାମୀ ଦିନରେ ପ୍ରତି ଶେଷ ଗ୍ରାମ ବା ଅପହଞ୍ଚ ଗ୍ରାମକୁ ଗସ୍ତ କରି ଲୋକଙ୍କ ମୌଳିକ ସୁବିଧା ବୁଝିବା ସହ ସେମାନଙ୍କର ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣୀ ପ୍ରକାଶ କରିଥିଲେ। ଏହି ସମୟରେ ଗୁଣପୁର ଉପଜିଲ୍ଲାପାଳ ଦିଲ୍ଲୀପ ଅଭିଷେକ ଉପସ୍ଥିତ ରହିବା ସହ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡ, ଗୁଡ଼ାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଚସ୍ମିତା ବେହେରା, ତହସିଲଦାର ଏ ସ୍ନେହଲତା, ଗୁଡ଼ାରୀ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ମଧୁବନ ଗ୍ରାମ ପଞ୍ଚାୟତର ସମସ୍ତ ଲୋକମାନେ ଉପସ୍ଥିତ ରହିଥିଲେ।